ସାର୍ ଯାହା କହୁଥିଲେ କି ଡାଇବେଟିସ୍ ଅଛି ତାଙ୍କର ଅଫିସରେ କାମ କରୁଛନ୍ତି ବହୁତ ଲୋକଙ୍କର ଏଇ ପ୍ରୋବ୍ଲେମଟି ଥାଏ ଯେ ସେମାନେ ଖାଇବା ପରେ ଇମିଡିଏଟ୍ ବସି କାମ କରନ୍ତି ମ୍ୟାମ୍ କ'ଣ ଆର ସଲ୍ୟୁସନ୍ ପେଟ ବଢ଼ୁଛି ତାଙ୍କର ଗୋଟେ ଜିନିଷ କହିବି ଆପଣ ଯେଉଁ କହିଲେ ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ଆର୍ ଆପଣ 200 ସମଥିଂ ଆପଣ କହିଲେ ରହୁଛି ତ ପ୍ରଥମତଃ ଡାଇବେଟିସ୍ କଣ୍ଟ୍ରୋଲ କରିବାର ଅଛି ସେକେଣ୍ଡ ଆପଣ ଯେଉଁ କହିଲେ ବସିକି ଆପଣଙ୍କର ଜବ୍ ପ୍ରୋଫାଇଲ୍ଟା ଅଛି ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ତ ଆପଣ ମନେ ରଖିଥାନ୍ତୁ ଆପଣ ବହୁତ ଟାଇମ୍ ଆଗର ଖାଇଲା ପରେ ବସିକି ରହିବେ ତାହେଲେ ଅବଭିଅସ୍ଲି ଆପଣ ଯାହା ବି ଖାଇଛନ୍ତି ସେଇଟା ଯାହା ଡାଇଜେସନ୍ ହେଲା ପରେ କି ହଜମ ହେଲା ପରେ ବାକି ଯାହା ରହିଲା ଆପଣ ସେ ଦେହକୁ ଲାଗିବ ତ ଆପଣ ମିନିମମ୍ ଏଟଲିଷ୍ଟ ମାନେ କିଛି ନାହିଁ ତ ହାଫ୍ ଆନ୍ ଆୱାର୍ 45 ମିନିଟ୍ସ ପରେ ଆପଣ ନିଜେ ଚେୟାରରୁ ଉଠନ୍ତୁ ଟିକେ ଏପଟ ସେପଟ ହୁଅନ୍ତୁ ନହେଲେ ଷ୍ଟ୍ରେଚିଂ କରନ୍ତୁ ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଆପଣ ଡାଇବେଟିକ୍ ଅଛନ୍ତି ମାନେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି ଇନ୍ ଏନି କେସ୍ ଆପଣ ମର୍ଣ୍ଣିଂ ୱାକ୍ ନିହାତି ଷ୍ଟାର୍ଟ କରନ୍ତୁ କାହିଁକି ମର୍ଣ୍ଣିଂ ୱାକ୍ ଅଗର ଆପଣ 45 ମିନିଟ୍ ଟୁ 1 ଆୱାର୍ କଲେ ଆପଣ ଡାଇବେଟିସ୍ ବି କଣ୍ଟ୍ରୋଲ୍ ହେବ ଇନଫ୍ୟାକ୍ଟ ଆପଣ ପୁରା ବଡିରେ ଫ୍ୟାଟ୍ ଲସ୍ଟା ହେବ ବିକଜ୍ ଆପଣ ବସୁଛନ୍ତି ମାନେ ଅବଭିଅସ୍ଲି ଆପଣ ପେଟରେ ହିଁ ମ୍ୟାକ୍ସିମମ୍ ଫ୍ୟାଟ୍ ଡିପୋଜିଟ୍ ହେବ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।